ତମେ ଗୋଟେ ଭୁଲ କାମଟେ କରୁଛ, କିଏ ଗାଳି ଦେଲା, ସେଟା ତ ସହିବାଟା କମନ୍ ସେଟା। କିନ୍ତୁ ଭଲ କାମଟେ କଲେ ମଧ୍ୟ ଯଦି କିଏ ଗାଳି ଦେଉଛି, ସେଇଠି ଯଦି ସହିଲ, ସେଟା ହେଉଛି ରିଏଲ୍ ସହିବା। ବୁଝିପାରୁଛ କି ନାହିଁ? ତମେ କହୁଛ, ମୁଁ ସହିଗଲି, ସିଏ ମୋତେ ଗାଳି ଦେଲା, ମୁଁ ସହିଗଲି। କ'ଣ ପାଇଁ ଗାଳି ଦେଲା? କାରଣ ଭୁଲ କାମ କରିଥିଲା। ହେଲେ ଭୁଲ କାମ କରିଥିଲ, ଗାଳି ଦେଲା, ତମେ ସହିଲ, ଏଥିରେ ବଡ଼ କଥା କ'ଣ ହେଲା? ଏଇଟା ତ ସାଧାରଣ କଥା। କିନ୍ତୁ ଠିକ କାମ କଲା ପରେ ମଧ୍ୟ ଯଦି ଜଣେ ଗାଳି ଦେଉଛି ଆଉ ତମେ ସହିପାରୁଛ, ସେଇଟା ହେଉଛି ରିଏଲ୍ ସହିବା ଶକ୍ତି। ସହିବା ଶକ୍ତିର ମାପକାଠି ହେଉଛି ସେଇଟା। ସେଥିପାଇଁ ଆମେ ଭଲ କାମରେ ଯାଉଥିବା ସମୟରେ ଯଦି କିଏ ପ୍ରତିବନ୍ଧ କରନ୍ତି ଆଉ ସେଇ ପ୍ରତିବନ୍ଧକୁ ଯଦି ବି ଆମେ ସହିପାରୁ, ତାହେଲେ ସେଇଟା ହେଉଛି ପ୍ରକୃତରେ ସହନଶୀଳତା। କ'ଣ ବୁଝିପାରୁଛନ୍ତି କାହା କଥା? ହଁ? ସେଥିପାଇଁ ଆମେ କହୁଛେ, ଆରେ ମୁଁ ତ ଭଲ ରାସ୍ତା, ଭଲ କଥା କରିବା ପାଇଁ ଗଲେ ବି ଆମେ ଅଟକାଉଛନ୍ତି ବା। ହଁ, ସେଇଟାକୁ ତ ସହିବାକୁ ପଡ଼ିବ। ଆଜିକାଲି ସମାଜରେ ଖରାପ କାମ କରୁଥିବା ଲୋକମାନଙ୍କୁ କେହି କହିବେନି, ଡରିବେ ଲୋକ। କିନ୍ତୁ ଭଲ କାମ କରୁଥିବା ଲୋକମାନଙ୍କୁ ହିଁ ଲୋକ କହିବେ। ଆଉ ଭଲ କାମ କରୁଥିବା ଲୋକମାନଙ୍କୁ କହିବେ ଆଉ ଭଲ କାମ କରୁଥିବା ଲୋକମାନେ ତାକୁ ସହିବେ, ସେଇଟା ହେଉଛି ରିଏଲ୍ ସହନଶୀଳତା। ଆଉ ନହେଲେ ତମେ କ'ଣଟା ଆଉ ସହୁଛ?